बैगन কথা ভাবুছি କୋଉ କଥା ସବୁ ଗାଁରେ ସରସ୍ୱତୀ ପୂଜା କରୁଛନ୍ତି ଆମ ଗାଁରେ କଲେ ହବନି ହବ ନା ନିହାତି କରିବା କଥା ହରାମି ହୋ। କରିବା କେତେ ଟଙ୍କା କଣ ଖର୍ଚ୍ଚ ହବ ଖର୍ଚ୍ଚ ମିନିମମ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ अबे साले ଟଙ୍କା ହଉ ତମେ କେତେ ଟଙ୍କା ଚାନ୍ଦା ଦବ ମୁଁ 51 ଟଙ୍କା ଖଣ୍ଡେ ଦେବି 51 ଟଙ୍କା ମୋର ହେଲା 21 ଟଙ୍କା ମୁଁ 21 ଟଙ୍କା ହିଁ ଦେଇପାରିବି ଭାଇ ମାନଙ୍କୁ ଭାଇ ମାନେ ସବୁ ଗାଁରେ ସରସ୍ୱତୀ ପୂଜା କରୁଛନ୍ତି ଆମ ଗାଁରେ କଲେ ହବନି କରିବା ଆମେ ଚାନ୍ଦା କରିଦେବି କେତେ କରିଦେବି ହଁ ସିଏ ଦେବେ 51 ଟଙ୍କା ମୁଁ ଦେବି 21 ଟଙ୍କା ହଁ ଭଲ କଥା ଜଡା କରି ଗୋଟେ ଗାଁ ଖୁସି କଥା ଭଲ କଥା 52 ଟଙ୍କା ହେଲା ଆରେ ଭାଇ ତୁ କେତେ ଦେଇପାରିବୁ ପଇସା ହଁ କେତେ ଦେଇପାରିବୁ ମୁଁ ଦେଇପାରିବି 11 ଟଙ୍କା 11 ଟଙ୍କା ଆଉ ତୁ ମୁଁ କମ ସେ କମ 25 ଟଙ୍କା ଲେଖା ଦେମି ଆଉ 25 ତମ ପାଳି ହେଲାଣି ମୁଁ ତ କହୁଛେ ମୁଁ ଦେମି 12 ଟଙ୍କା ଦେମି ଆଉ 12 ଟଙ୍କା ଆମର ହେଇଥିଲା କେତେ 62 ଟଙ୍କା ସିଏ ଦବ 11 ଟଙ୍କା 62 11 ହେଇଗଲା ଆମର 83 ଟଙ୍କା 83 ସିଏ ଦବ 25 ଟଙ୍କା 83 25 ହେଇଗଲା ଆମର 108 ତମେ ଦବ 12 ଟଙ୍କା ହେଇଗଲା ପଇସା ଆଉ କଣ ପୂଜାଟେ କରିଦବା ଫାଇନାଲ ରେ